नमस्कार अर्गस अपडेट को स्वागत करछु म चिन्मय प्रथमे हेडलाइंस आज राज्य में 3427 नुआ पॉजिटिव खोर्धार सर्वाधिक 553 केस पुणी 42 जीवन नेछि वायरस कोरोना जनित मृत्यु संख्या 3550 को पुछि अवहेला और निष्पत्ति डेरी कारण गला जीवन राज्य सरकार विरोध में संगीन अभियोग आणिले देवाशिष पाणिग्राही संपर्क जून 8 में एक्मो कोलकाता को एयरलिफ्ट होते विजिलेंस आरोपारी फ्लाइंग सिख मिल्खा सिंह करोन 91 वर्ष बयस देहांत प्रधानमंत्री कहिले हरायलु जणे महान खिलाड़ी एशियन गेम्स रे 4 थर स्वर्ण पदक विजेता तीन सप्ताह भितरे ओडिशा रे आसीपारे कोरोनार तृतीय लहर महाराष्ट्र कोविड टैक्स फोर्स आकलन बढ़ाइला चिंता दुर्बल स्वास्थ्य भित्तिभूमि को नहीं राज्य सरकार को आगुआ प्रस्तुति उपरे बड़ प्रश्न नुआ आईटी नियम को नहीं सख्त भारत ट्विटर को देला चरम चेतावनी काहीक जरिमाना हेबनी बोली प्रश्न कले संसदीय पैनल सदस्य देश में नियम पालन करने को जणाइला पैनल छत्ता रेनकोट पॉलीथिन केबे हेबो अत्यावश्यक सामग्री कटकणा भितरे व्यवसाय पे अनुमति देबा को उठिला दाबी प्रश्न पचारिले प्रसंग एडाउछंती जाजपुर जिलापाल भितरे अमानिया मंत्री समीर रंजन दास कोविड नियम भांगी अड़ुआरे गणशिक्षा मंत्री ब्रिज उद्घाटन पाई दलीय कर्मी सह हेले एकाठी थानारे एतला सह कार्यानुष्ठान दाबी कला बीजेपी बुलेटिन आरंभ करिबा कोरोना संपर्कित खबर राज्य में 24 घंटा 3427 नुआ पॉजिटिव चिन्हट होती सेपटे कोरोना जनित मृत्यु उपर लगुनी ब्रेक पुणी 44 जीवन नहीं वायरस 42 जन मृतकों मध्य खोर्धार सर्वाधिक 6 जन रही कटक झारसुगुड़ा पुरी और सुंदरगढ़ जिले 4 जन लेखा रही गत 24 घंटा पुणी खोर्धार सर्वाधिक 513 कटकु 396 जाजपुर 285 बालेश्वर 261 पॉजिटिव चिन्हट होती तेरे संपर्क में अधिक सूचना पाई सहित फोनलाइन में जोड़ी होती आम प्रतिनिधि दिव्यज्योति महांती जोड़ी होती दिव्य वास्तविक वर्तमान जेहेतु संक्रमण संख्या धीरे धीरे कमुची ये समस्त को आश्वस्ति दूसरी किंतु मृत्यु संख्या रे रोक लगुनी देखो तो चिन्मय निश्चित भाव में समस्त चिंताजनक विषय मृत्यु संख्या कि रोक लगे एवं जदि स्वास्थ्य विभाग युक्ति को देखिए स्वास्थ्य विभाग कहते जेहेतु बर्तमान भी पाखापाखि 50% रोगी भेन्टिलेटर अच्छा आईसीयू अच्छा मृत्यु संख्या आउ 15 दिन एमती रर्थात 40-50 भितर मृत्यु संख्या रही है 15 दिन पर मृत्यु संख्या धीरे कमी स्वास्थ्य विभाग युक्ति बाढ़ी आउ गोटे कथा आप देखु केवल जून मस 796 जन मृत्यु कोरोना जनित मृत्यु जितेबाला कि यह संख्या मे मस 711 था अर्थात मे मस मोट मृत्यु संख्या 711 था कि जून मस 19 दिन भितर 796 मुंड नहीं सारा महामारी जदि संक्रमण कथ आम आलोचना करवा टेस्टिंग हो 64,112 टेस्टिंग जहाँ भितर 3427 संक्रमित चिन्हट होती अर्थात 5.34% टीपीआर रही आज का दिन में टीपीआर कमुची यहाँ निजार गोटे आश्वस्तिकर कथा आम जदि 1 तारीख कथ देखा 1 तारीख 14.2% था टीपीआर आज जहाँ कमिकी 5.34% को खसी आसी निहत भाव में गोटे बड़ आश्वस्तिकर कथा किंतु जदि देखिए लगातार भाव में 14 तारीख पर गोटे समातर स्थिति ओडिशार संक्रमण गति घटी पाखापाखि से 5-6 हजार कि 4-6 हजार भितर रोच तो आउ 15 दिन आमको आटलिस्ट सतर्क हो चल पड़ब तो समस्त को सतर्क रहा पड़ो कारण भेरियंट सतरे तार जो कोरोना का भेरियंट चेंज कर म्यूटेशन भी चेंज होती जो चिंता बढ़ी सूर्य लस कहु 2-3 सप्ताह भितर आसपे तो यह सब दृष्टिकोण समस्त को आउ 15 दिन सचेतन होगा पड़ो जमी मुख्यमंत्री गत काली निश्चित भाव में दिव्य देखो जेहेतु बर्तमान विशेषज्ञ मैंने आकलन करनी सप्ताह भितर थार्ड लहर आसीपे कि या भितर वैक्सीनेशन प्रक्रिया को कमी त्वरावित कर राज्य में देखो निश्चित भाव गत काली स्वास्थ्य मंत्री एने प्रतिक्रिया कहवा कथा जुलाई मस प्रारंभ सुधा पाखापाखि 3 लक्ष डोज प्रत्येक दिन दिजा ओडिशा एक स्वास्थ्य मंत्री कहते
प्रधानमन्त्री जब ସମ୍ପୂର୍ଣ୍ଣ ମାଗଣା କରାଯିବ ଜାତୀୟ ସ୍ତରରେ ଏ ନେଇ ନିଷ୍ପତ୍ତି ନିଆଗଲା ଏବଂ ଏଇ 21 ତାରିଖଠୁ ତାହାକୁ ଲାଗୁ କରାଯିବ ଏବଂ ସ୍ଲଟ୍ ବୁକ୍ କରିବାକୁ ପଡିବ ନାହିଁ ଆପଣ ସିଧାସଳଖ ଯିବେ ଯେଉଁଠି ସେଠି ଆପଣଙ୍କ ଆଧାର କାର୍ଡ ହେଉ କିମ୍ବା ଯାହା ପରିଚୟ ପତ୍ର ହେଉଛି ଦେଖାଇକିରି ଟୀକା ନେଇପାରିବେ ତ ନିହାତି ଭାବରେ ଏହା ସମସ୍ତଙ୍କ ପାଇଁ ଗୋଟିଏ ବଡ ଆଶ୍ୱସ୍ତିକର ଖବର ଆଣିଯାଇଥିଲା ଏବଂ ଟୀକାକରଣକୁ ସୁବନ୍ଦୋବସ୍ତ କରିବା ପାଇଁ ନିଶ୍ଚିତ ଭାବରେ ଦିବ୍ୟ ଦେଖନ୍ତୁ ବର୍ତ୍ତମାନ କରୋନାକୁ ମାତ ଦେବା ପାଇଁ ଗୋଟିଏ ବଡ ଅସ୍ତ୍ର ହେଉଛି ଭ୍ୟାକ୍ସିନେସନ ବା ଟୀକାକରଣ। ଯଦି ଟୀକାକରଣ ସଠିକ ଭାବରେ ହେଇପାରୁଛି ବା ସମସ୍ତ ଲୋକମାନେ ଟୀକା ନେଇପାରୁଛନ୍ତି ତାହେଲେ କେଉଁଠି ନା କେଉଁଠି ଆମେ କରୋନାକୁ ମାତ ଦେଇପାରିବା ଏବଂ ତା ସତ୍ତ୍ୱେ ମଧ୍ୟ ଆମକୁ ସରକାରୀ ଯେଉଁ ଗାଇଡ୍ଲାଇନ୍ ରହିଛି COVID-19 ର ଇଏ ସବୁ ପାଳନ କଲେ ହୁଏତ ଆମେ କରୋନାକୁ ହରାଇ ପାରିବା। ବହୁତ ବହୁତ ଧନ୍ୟବାଦ ଦିବ୍ୟ ଆପଣଙ୍କର ତମାମ ସୂଚନା ପାଇଁ। ଅବହେଳା ଓ ନିଷ୍ପତ୍ତି ଡେରି କାରଣରୁ ଗଲା ଜୀବନ। ରାଜ୍ୟ ସରକାରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ଦେବାଶିଷ ପାଣିଗ୍ରାହୀଙ୍କ ସମ୍ପର୍କୀୟ। ଜୁନ୍ 8 ଏକ୍ମୋ ପାଇଁ କୋଲକାତାକୁ ଏୟାରଲିଫ୍ଟ ହୋଇଥିଲେ ଭିଜିଲାନ୍ସ ଡିଜି। କୋଭିଡରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ ଦେବାଶିଷ। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଏକ୍ମୋ ଚିକିତ୍ସା ପାଇଁ ତାଙ୍କୁ କୋଲକାତା ଏୟାରଲିଫ୍ଟ କରାଯାଇଥିଲା। ଜୁନ୍ 8 କଟକର ଏକ ଘରୋଇ ହସ୍ପିଟାଲରୁ ଭୁବନେଶ୍ୱରକୁ ସ୍ୱତନ୍ତ୍ର ଗ୍ରୀନ୍ କରିଡର ମାଧ୍ୟମରେ ସ୍ଥାନାନ୍ତର କରାଯାଇ ଏୟାରଲିଫ୍ଟ କରାଯାଇଥିଲା। 1991 ବରିଷ୍ଠ ଆଇପିଏସ୍ ଅଫିସର ଦେବାଶିଷ ପାଣିଗ୍ରାହୀ 25 ଡିସେମ୍ବର 2016 ଭିଜିଲାନ୍ସ ନିର୍ଦ୍ଦେଶକ ଭାବେ ଅବସ୍ଥାପିତ ଥିଲେ। 29 ଅଗଷ୍ଟ 1965 ଦେବାଶିଷଙ୍କ ଜନ୍ମ। ବରିଷ୍ଠ ଆଇପିଏସ୍ ଅଧିକାରୀ ସହ ସେ ଗଳ୍ପରେ ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଛନ୍ତି। 2002 କ୍ଷୁଦ୍ର ଗଳ୍ପ ସଂକଳନ ତଥାକଥିତ ପାଇଁ ତାଙ୍କୁ ପୁରସ୍କୃତ କରାଯାଇଥିଲା। ଦେବାଶିଷଙ୍କ ବିୟୋଗରେ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ବ୍ୟକ୍ତ କରିଛନ୍ତି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏକ୍ମୋ ମେସିନ୍ ନଥିବା ଯୋଗୁଁ ଏହା ହେଲା। ତାପରେ ଆଉ ଟିକେ ଶୀଘ୍ର ଯଦି ତାଙ୍କୁ ଏୟାରଲିଫ୍ଟ କରାଯାଇଥାନ୍ତା ତାହେଲେ ବି ତାଙ୍କ ଲାଇଫ୍ ପ୍ରାୟ 3 ଦିନ ଆମର ୱେଷ୍ଟ ହେଲା। ଆଉ ତାକୁ ଏୟାରଲିଫ୍ଟ କରିବାର ଡିସିସନ୍ ନେବାରେ ତ୍ରୁଟି ଯୋଗୁଁ ତାଙ୍କ ଭଳିଆ ଜଣେ ଜେଣ୍ଟଲ ସୋଲ୍ ଆଜି ଆମ ଭିତରେ ନାହାନ୍ତି। ଆଉ ତ୍ରୁଟି ଯୋଉ ହେଲା ବୋଲି ଆମେ କଣ କହିବା, ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏକ୍ମୋ ମେସିନ୍ ନାହିଁ। ଆଜ୍ଞା, ମତେ ଇଭେନ୍ ସନ୍ଦେହ ସେଠି ଏକ୍ମୋ ମେସିନ୍ କଥା ଜାଣିଥିଲେ କି ନାହିଁ ବି ଲୋକ କୋଉଠି କୌଣସି ଷ୍ଟେଜ୍। ଏଇ ଯୋଉ ଆମେ ଯୋଉ ହସ୍ପିଟାଲରେ ସେ ଆଡମିଟ୍ ହେଇଥିଲେ, ଆଜ୍ଞା, ସେ ତ ସବୁ ରକମର ଡକ୍ଟର ସେଠି ଥିଲେ, କେତେ ଆଟ୍ ନୋ ଷ୍ଟେଜ୍ ସେମାନେ ଏକ୍ମୋ ମେସିନ୍ କଥା ଉଠେଇଛନ୍ତି। ଓନ୍ଲି ଯେତେବେଳେ ମାନେ ମ୍ୟାଟର ପୁରା ହାତରୁ ଫସିଲା ଭଳି ହେଲା ସେତେବେଳେ କହିଲେ ଆମକୁ ଏକ୍ମୋ ଦବା କଥା, ଆମକୁ ସିଫ୍ଟ କରାଯାଉ। ତାପରେ ଡିସିସନ୍ ମେକିଂ ରେ ସେ କେମିତି ସିଫ୍ଟ ହବ, କୋଉଠୁ ସେ ଏୟାର ଆମ୍ବୁଲାନ୍ସ ଆସିବ, ଏୟାର ଆମ୍ବୁଲାନ୍ସ ଥରେ ଆସି ଚେନ୍ନାଇ ପଳେଇଲା ଯୋଉଦିନ ନବା କଥା, ଏମିତି ହେଇ 3 ଦିନ ଗଡିଲା। ଆଉ ବାଇ ଦେନ୍ ବହୁତ ଡିଟିଭେଟ୍ ହେଇଯାଇଥିଲେ ସେ। ଭେରି ଭେରି ସ୍ୟାଡ୍, ହାର୍ଟ ବ୍ରେକିଂ ଆମ ପାଇଁ, ପୁରା ଫ୍ୟାମିଲି ପାଇଁ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ନୀଳଗିରିରୁ ଆମ ପ୍ରତିନିଧି ପ୍ରିୟନାଥ ବେହେରା ଯୋଡ଼ି ହେଉଛନ୍ତି। ପ୍ରିୟନାଥ, ବର୍ତ୍ତମାନ ଯେହେତୁ ଦେବାଶିଷ ପାଣିଗ୍ରାହୀଙ୍କର ମୃତ୍ୟୁ ହୋଇସାରିଛି, ବର୍ତ୍ତମାନ ପରିବାର ବା ସମ୍ପର୍କୀୟ ଲୋକେ ବର୍ତ୍ତମାନ ଅଭିଯୋଗ ଆଣୁଛନ୍ତି ଯେ ରାଜ୍ୟ ସରକାର ସଠିକ୍ ସମୟରେ ତାଙ୍କୁ ଯେଉଁ ଏକ୍ମୋ ଚିକିତ୍ସା ଦେବା କଥା ତାହା ନିଷ୍ପତ୍ତି ନେବା କେଉଁଠି ନା କେଉଁଠି ଡେରି ହୋଇଗଲା ଏବଂ ଚିକିତ୍ସାରେ ଅବହେଳା, ଇଏ ତାଙ୍କ ମୃତ୍ୟୁର କାରଣ ବୋଲି ବର୍ତ୍ତମାନ ଦାୟୀ କରୁଛନ୍ତି। ଦେଖନ୍ତୁ, ନାଇଁ, ଯାହା ଅଭିଯୋଗ କରୁଛନ୍ତି ତାହା ସେମାନେ ଅଭିଯୋଗ କରୁଛନ୍ତି ଯେ ରାଜ୍ୟ ସରକାରଙ୍କ ଅବହେଳା ପାଇଁ ତାଙ୍କ ଜୀବନ ଯାଇଛି। କାହିଁକି ନା ଏକ୍ମୋ ଚିକିତ୍ସା ଯେ ରାଜ୍ୟରେ ଆମେ ଉପଲବ୍ଧ ନାହିଁ, ଯେ ପରିବାର ଲୋକ କହୁଥିଲେ ଯେ 3 ଦିନ ପୂର୍ବରୁ ଯଦି ତାଙ୍କୁ ସଠିକ୍ ଚିକିତ୍ସା କରିଥାନ୍ତେ ତାହା ଏବେ ସେ ଜୀବିତ ଥାନ୍ତେ। କାହିଁକି ନା ଆମେ କହିବା ଯେଉଁ ନୀଳଗିରି ନୁହେଁ, ସମଗ୍ର ଓଡ଼ିଶାରେ ସେ ଜଣେ ଦକ୍ଷ ଅଫିସର ଥିଲେ। ନୀଳଗିରି ତାଙ୍କ ଯେହେତୁ ପୈତୃକ ଘର, ସେଠି ଆମେ ନୀଳଗିରି ଯେଉଁ କେସିଆ ସ୍କୁଲ ଦେଖେଇବି, ଯେଉଁ କେସିଆ ସ୍କୁଲରେ ସେ ଏଠି ଆଜି କେସିଆ ସ୍କୁଲରେ ଯେଉଁ ସେ ଏଠି ଅଧ୍ୟୟନ ଥିଲେ, କେସିଆ ସ୍କୁଲ ପରେ ବାଲେଶ୍ୱର ଫକୀର ମୋହନ ବିଦ୍ୟାଳୟରେ ସେ ଆମେ ଅଧ୍ୟୟନ ଥିଲେ, ତାଙ୍କ ସହିତ ଆମ ସହିତ କିଛି ଅଛନ୍ତି, ତାଙ୍କ ଯୋଉ ସାଙ୍ଗସାଥି ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିବା ଯେ ଦେବାଶିଷ ପାଣିଗ୍ରାହୀ ଯୋଉ ଆଜି କାଳି ବିଭାଗ ତାଙ୍କ ହେଇଛି, ତାଙ୍କୁ ନେଇକି ଆପଣଙ୍କ ଯେ ଜଣେ ତାଙ୍କ ସାଙ୍ଗ ଥିଲେ କେମିତି କଣ କହିବେ ସେ? ମୁଁ ଉପେନ୍ଦ୍ର ବାରିକ, ତାଙ୍କର ଜଣେ ଅତି ଘନିଷ୍ଠ ସାଙ୍ଗ। ଆମେ କେସିଆ ସ୍କୁଲରେ ହାଇସ୍କୁଲରେ ପଢୁଥିଲୁ, ତା ଛଡା ତାପରେ ସେ ଯାଇକି +2 ଯାଇକି ପଢିଲେ FM କଲେଜ, ଓ FM କଲେଜ ତାଙ୍କ ସାଙ୍ଗରେ ପାଠ ପଢିଛି, ଏବଂ ତାଙ୍କ ସହିତ ମଧ୍ୟ ମୋର ଶେଷ ଦେଖା ପ୍ରାୟ ଆଜିକି ପ୍ରାୟ 12-14 ବର୍ଷ ତଳେ ଶେଷ ଦେଖା ହେଇଥିଲା। ସେ ତାଙ୍କ ଘରେ ଆମର ଏଗ୍ରିକଲଚର ଅଫିସ ହୋଇଥାଏ, ସେ ଆସିକି ମତେ ଦେଖା କରନ୍ତି,
ଏବଂ ତା ବୁଢ଼ୀମା ଏଠି ରହୁଥିଲେ, କହିଲେ ଉପେନ୍ଦ୍ର ଟିକେ ମୋ ବୁଢ଼ୀମା ଟିକେ ନଜର ରଖିଥିବୁ, ଇଏ କରିଥିବୁ ଇଏ କରିଥିବୁ। ଆଉ ସିଏ ବହୁତ ମେଳାପି, ବହୁତ ମେଧାବୀ ଏବଂ ସେ ଜଣେ ସଙ୍ଗୀତକାର ଜଣେ ଏବଂ ଭଲ ବ୍ୟାଡ଼ମିଣ୍ଟନ ଟେନିସ୍ ବି ଭଲ ଖେଳନ୍ତି ଏବଂ କେସେ ସ୍କୁଲରେ ଡ୍ରାମା ହୁଏ, ଡ୍ରାମାରେ ବି ଭଲ ଅଭିନୟ କରନ୍ତି। ଆଉ ସେ ବହୁତ ମେଳାପି। ତାଙ୍କର ମୃତ୍ୟୁ ଖବର ଶୁଣି, ଅକାଳ ମୃତ୍ୟୁ ଘଟଣା ଶୁଣି ମୁଁ ଘୋର ମର୍ମାହତ ଏବଂ ମୁଁ ଠାକୁରଙ୍କ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛୁ ତାଙ୍କ ପରିବାରକୁ ଠାକୁର ସହାୟ। ଶୁଣୁଥିଲେ ଯୋଉ ନୀଳଗିରି ଜଣେ ସୁଯୋଗ୍ୟ ସନ୍ତାନକୁ ହରେଇଛି, ଯାହାକି ନୀଳଗିରି ସମଗ୍ର ନୀଳଗିରି ସକଳ ଛାୟା ଖେଳିଛି। ଆଉ ଜଣେ ସହିତ କଥା ହେବା, ତାଙ୍କ ଯିଏ କ୍ଲାସମେଟ୍ ଥିଲେ କଣ କହିବେ ଆଜି ଯୋଉ ଦେବାଶିଷ ପାଣିଗ୍ରାହୀଙ୍କ ଆପଣ ଯୋଉ ତାଙ୍କ ସାଙ୍ଗ ଥିଲେ? ମୋ ନାମ ହେଉଛି ସୂର୍ଯ୍ୟ ନାରାୟଣ ଆଇଜ, ଘର ସାନତା ରାଜନଗରି ବାଲେଶ୍ୱର। ଡକ୍ଟର ଦେବାଶିଷ ପାଣିଗ୍ରାହୀଙ୍କ ସାଙ୍ଗରେ ମୁଁ କ୍ଲାସ ସିକ୍ସ ରୁ କ୍ଲାସ ଇଲେଭେନ୍ ପର୍ଯ୍ୟନ୍ତ କେସିଆ ସ୍କୁଲରେ 1976-1981 ପର୍ଯ୍ୟନ୍ତ ପାଠ ପଢ଼ୁଥିଲି ଏବଂ ଆମ ଭିତରେ ଅତ୍ୟନ୍ତ ଘନିଷ୍ଠ ଥିଲା ଏବଂ ସେ ମୋତେ ବହୁତ ଭଲ ପାଉଥିଲେ ଏବଂ ସେ ଆଇପିଏସ୍ ପାଇଲା ପରେ ମଧ୍ୟ ମୋ ସାଙ୍ଗରେ ତାଙ୍କର ସବୁପ୍ରକାର ଭଲ ସୁସମ୍ପର୍କ ଥିଲା ଏବଂ ଯେତେବେଳେ ଯାହା ଅସୁବିଧା ହେଲେ ତାଙ୍କ ପାଖକୁ ଗଲେ ସେ ସାହାଯ୍ୟ କରନ୍ତି ଏବଂ ସେ ଏକାଧାରେ ଜଣେ ସୁବକ୍ତା, ସୁଲେଖକ ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା 2002 ମଧ୍ୟ ସମ୍ମାନିତ ହୋଇଥିଲେ ଏବଂ ନୀଳଗିରି ମାଟ ଜଣେ ଗର୍ବଗୌରବ ସନ୍ତାନ ଥିଲେ, ଓଡ଼ିଶାର ଜଣେ ଗର୍ବଗୌରବ ସନ୍ତାନ ଥିଲେ। ନିଶ୍ଚିତ ଭାବରେ ପ୍ରିୟ, ଆମେ ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଯେ ବର୍ତ୍ତମାନ ନୀଳଗିରିର ବା ନୀଳଗିରି ବାସିନ୍ଦା ବର୍ତ୍ତମାନ ଦୁଃଖ ପ୍ରକାଶ କରିଛନ୍ତି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ଯେହେତୁ ଗୋଟିଏ ସୁଯୋଗ୍ୟ ସନ୍ତାନକୁ ନୀଳଗିରି ମାଟି ଆଜି ହରାଇଛି। ବହୁତ ବହୁତ ଧନ୍ୟବାଦ ପ୍ରିୟ ଆପଣଙ୍କର ତମାମ ଆଲୋଚନା ପାଇଁ। ତ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଜାରି ରହିବ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବ୍ରେକ୍ ପରେ ସ୍ୱାଗତ। ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେବାଶିଷ ଜଣେ ଅଭିଜ୍ଞ, ଦକ୍ଷ ପୁଲିସ ପ୍ରଶାସକ ଏବଂ ଜଣେ ପ୍ରବୀଣ ଲେଖକ ଥିଲେ ବୋଲି ସେ ଟ୍ୱିଟ୍ କରିଛନ୍ତି। ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ନବୀନ ପଟ୍ଟନାୟକ। ସେହିପରି ଦେବାଶିଷ ପାଣିଗ୍ରାହୀଙ୍କ ବିୟୋଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୋକ ବ୍ୟକ୍ତ କରିଛନ୍ତି। ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହି ସେ ଦକ୍ଷତାର ସହ ଓଡ଼ିଶାର ସେବା କରିଛନ୍ତି। ଏହି ଦୁଃଖଦ ମୁହୂର୍ତ୍ତରେ ତାଙ୍କ ଶୋକ ସନ୍ତପ୍ତ ପରିବାର ପ୍ରତି ଗଭୀର ସମବେଦନା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତର ଫ୍ଲାଇଂ ଶିଖ ମିଲ୍ଖା ସିଂଙ୍କ ପରଲୋକ। କୋଭିଡ୍ ସଂକ୍ରମଣ ଯୋଗୁଁ 91 ବୟସରେ ତାଙ୍କର ଦେହାନ୍ତ ହୋଇଛି। ଭାରତ ପାଇଁ ଅନେକ ପଦକ ଜିତିବା ସହ ଗୌରବ ଆଣିଦେଇଥିଲେ ମିଲ୍ଖା ସିଂ। ଫ୍ଲାଇଂ ଶିଖ ମିଲ୍ଖା ସିଂ ପଡ଼ିଆକୁ ଓହ୍ଲାଇଲେ ଭାରତ ପାଇଁ ଜିତୁଥିଲେ ମେଡାଲ। ଜାତୀୟ ଓ ଅନ୍ତର୍ଜାତୀୟ ଦୌଡ଼କୁଦରେ ଭାରତ ପାଇଁ ଆଣିଦେଇଛନ୍ତି ଅନେକ ଗୌରବ। ହେଲେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି 91 ମିଲ୍ଖା। ଚଣ୍ଡିଗଡ଼ର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେବା ପରେ ବୁଧବାର ତାଙ୍କର ରିପୋର୍ଟ ନେଗେଟିଭ୍ ଆସିଥିଲା। ହେଲେ କରୋନା ପରର ଅସୁସ୍ଥତା ଯୋଗୁଁ ଗୁରୁତର ହୋଇ ପ୍ରାଣ ହରାଇଛନ୍ତି ମିଲ୍ଖା ସିଂ। ଏକ ସପ୍ତାହ ତଳେ ତାଙ୍କ ପତ୍ନୀ ନିର୍ମଲ କୌରଙ୍କର ମଧ୍ୟ କରୋନା ସଂକ୍ରମଣ ଯୋଗୁଁ ମୃତ୍ୟୁ ହୋଇଥିଲା। 20 ନଭେମ୍ବର 1929 ପଞ୍ଜାବର ଗୋବିନ୍ଦପୁରରେ ଜନ୍ମଗ୍ରହଣ କରିଥିଲେ ମିଲ୍ଖା। 1956, 1960 ଓ 1964 ଅଲିମ୍ପିକରେ ଭାରତର ପ୍ରତିନିଧିତ୍ୱ କରିଥିଲେ। 1958 କମନୱେଲ୍ଥ ଗେମ୍ସରେ ଭାରତକୁ ଜିତାଇଥିଲେ ସ୍ୱର୍ଣ୍ଣ ପଦକ। ସେହିପରି 1958 ଏସିଆନ୍ ଗେମ୍ସରେ ଗୋଟିଏ ଓ 1962 ଏସିଆନ୍ ଗେମ୍ସରେ 2 ସ୍ୱର୍ଣ୍ଣ ପଦକ ଜିତିଥିଲେ। 1960 ଅଲିମ୍ପିକ 400 ମିଟର ଦୌଡ଼ରେ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ ମିଲ୍ଖା। 45.73 ସେକେଣ୍ଡରେ ସେ 400 ମିଟର ଅତିକ୍ରମ କରିଥିଲେ। ଭାରତରେ 40 ଯାଏଁ ତାଙ୍କର ଏହି ରେକର୍ଡକୁ କେହି ଭାଙ୍ଗିପାରିନଥିଲେ। 1969 ମିଲ୍ଖାଙ୍କୁ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରାଯାଇଥିଲା। ଅଲିମ୍ପିକରେ ଭାରତକୁ ସ୍ୱର୍ଣ୍ଣପଦକ ଜିତାଇବାର ସ୍ୱପ୍ନ ପୂରଣ ହୋଇପାରିନଥିଲେ ମଧ୍ୟ ସେ ଯୁବବର୍ଗଙ୍କୁ ଏଥିପାଇଁ ଉତ୍ସାହିତ କରୁଥିଲେ। ହେଲେ ଏହି ସ୍ୱପ୍ନ ପୂରଣ ହେବା ପୂର୍ବରୁ ଚିର ବିଦାୟ ନେଇଛନ୍ତି ଫ୍ଲାଇଂ ଶିଖ ମିଲ୍ଖା ସିଂ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମିଲ୍ଖା ସିଂଙ୍କ ବିୟୋଗରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶ ଜଣେ ମହାନ କ୍ରୀଡ଼ାବିତ୍କୁ ହରାଇଲା। ଅଗଣିତ ଭାରତୀୟଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲେ ମିଲ୍ଖା ସିଂ। ତାଙ୍କ ପ୍ରେରଣାଦାୟକ ବ୍ୟକ୍ତିତ୍ୱ ପାଇଁ
ଲକ୍ଷ ଲକ୍ଷ ଲୋକ ତାଙ୍କୁ ଭଲ ପାଉଥିବା କହିଛନ୍ତି ମୋଦି। କିଛିଦିନ ତଳେ ମିଲ୍ଖା ସିଂଙ୍କ ସହ କଥା ହୋଇଥିଲେ, ମାତ୍ର ଏହା ଶେଷ ବାର୍ତ୍ତାଳାପ ବୋଲି ଜାଣିନଥିଲେ ପ୍ରଧାନମନ୍ତ୍ରୀ। ଅନେକ କ୍ରୀଡ଼ାବିତ୍ ତାଙ୍କ ଜୀବନଯାତ୍ରାରୁ ଶକ୍ତି ପାଇବେ, ପରିବାର ସହ ପ୍ରଶଂସକଙ୍କୁ ଟ୍ୱିଟ୍ କରି ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। କିମ୍ବଦନ୍ତୀ ସ୍ପ୍ରିଣ୍ଟର ଫ୍ଲାଇଙ୍ଗ ଶିଖ ମିଲ୍ଖା ସିଂଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେ ବିଶ୍ୱ ଆଥଲେଟିକ୍ସରେ ଏକ ଅବିସ୍ମରଣୀୟ ଚିହ୍ନ ଛାଡ଼ିଯାଇଛନ୍ତି। ଜାତି ତାଙ୍କୁ ସର୍ବଦା ଭାରତୀୟ କ୍ରୀଡ଼ାର ଉଜ୍ଜଳ ତାରକା ଭାବେ ମନେ ରଖିବ। ମିଲ୍ଖା ସିଂଙ୍କ ପରିବାର ଓ ଅନୁଗାମୀଙ୍କୁ ଟ୍ୱିଟ୍ କରି ସମବେଦନା ଜଣାଇଛନ୍ତି ଅମିତ ଶାହା। ମଣ୍ଡିରୁ ଉଠିପାରୁନି ଧାନ, ଅଦିନିଆ ବର୍ଷାରେ ନଷ୍ଟ ହୋଇଛି ଚାଷୀଙ୍କ କଷ୍ଟ ଉପାର୍ଜିତ ଫସଲ। ଟୋକନ ଅବ୍ୟବସ୍ଥା, ମଣ୍ଡିରେ କଟନି ଛଟନି, ମିଲର୍ସଙ୍କ ଦାଦାଗିରିକୁ ନେଇ ହଇରାଣ ହେଉଛନ୍ତି ଚାଷୀ, ଫଳରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ବରଗଡ଼ ଜିଲ୍ଲାର ବରପାଲି ତହସିଲ ଅଫିସରେ ଧାନ ଭର୍ତ୍ତି କରି ଆନ୍ଦୋଳନରେ ବସିଥିଲେ ଚାଷୀ। ଧାନ ବିକ୍ରି ନ ହେଲେ ସୋମବାର ଦିନ ରାଜରାସ୍ତାକୁ ଓହ୍ଲାଇବା ସହ ସରକାରୀ କାର୍ଯ୍ୟାନୁଷ୍ଠାନରେ ତାଲା ପକାଇବାକୁ ଚେତାବନୀ ଦେଇଛନ୍ତି। ସେପଟେ ନୂଆପଡ଼ା ଜିଲ୍ଲାରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ପ୍ୟାକ୍ସ କର୍ମଚାରୀଙ୍କ ଅବହେଳା ଯୋଗୁଁ ଟୋକନ ନ ଆସିବାରୁ ଏବେ ଖଳାରେ ପଡ଼ି ରହିଛି ଧାନ। ଆଖି ଆଗରେ ବର୍ଷାରେ ଧାନ ଭିଜୁଥିବାରୁ ଚାଷୀର କଷ୍ଟ ଦ୍ୱିଗୁଣିତ ହୋଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବରଗଡ଼ରୁ ଆମ ପ୍ରତିନିଧି ମନୀଷ ଶର୍ମା ଆମ ସହିତ ଯୋଡ଼ି ହୋଇଛନ୍ତି। ମନୀଷ, ବର୍ତ୍ତମାନ ଚାଷୀଙ୍କ ସ୍ଥିତି କେମିତି ବରଗଡ଼ରେ? ଦେଖନ୍ତୁ ଚିନ୍ମୟୀ, ଆମେ ଯଦି କହିବା ବରଗଡ଼ ଜିଲ୍ଲା ସମେତ ସାରା ପଶ୍ଚିମ ଓଡ଼ିଶାରେ ଚାଷୀର ମେରୁଦଣ୍ଡ ଏବେ ଭାଙ୍ଗି ପଡ଼ିଛି। କାରଣ ହେଉଛି ତା'ର ଯେ ଧାନର ଅଭାବୀ ବିକ୍ରି, ମିଲର୍ସଙ୍କ ଦାଦାଗିରି ଏବଂ ଟୋକନ ଯେଉଁ ଲ୍ୟାବ୍ ସମସ୍ୟା ରହିଛି। ବିଭିନ୍ନ ଜାଗାରେ ଏବେ ଆନ୍ଦୋଳନ ମାନେ ଆରମ୍ଭ ହୋଇଯାଇଛି। ଆପଣ ଯେଉଁଭଳି ଭାବରେ ଦେଖୁଥିଲେ, ଗତକାଲି ସମ୍ବଲପୁରରେ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ଆନ୍ଦୋଳନ କରାଯାଇଥିଲା। ଏଥିସହିତ ବରଗଡ଼ର ବରପାଲିର ଚିତ୍ର ଆମେ କାଲି ସିଧାସଳଖ ଦେଖାଇଥିଲୁ, ଯେଉଁଭଳି ଭାବରେ ତହସିଲ ଅଫିସରେ ସେମାନେ ଧାନ ଭରି ରାସ୍ତା ଅବରୋଧକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏବଂ କଲାପାଣି ମାର୍କେଟ ୟାର୍ଡ କଥା କୁହନ୍ତୁ, ବରପାଲି କଥା କୁହନ୍ତୁ, ବିଜେପୁର କଥା କୁହନ୍ତୁ, ସମଗ୍ର ବରଗଡ଼ ଜିଲ୍ଲାର ସବୁ ଜାଗାରେ ଏବେ ଆନ୍ଦୋଳନ ଆରମ୍ଭ ହୋଇଯାଇଛି। କାରଣ ହେଉଛି ଟୋକନ ଲ୍ୟାପ୍ସ ହୋଇଯାଉଛି ଚାଷୀଙ୍କର, ଯେଉଁ ଧାନ ବସ୍ତା ରହିଛି ସେଇଟା ମଣ୍ଡିରେ ପୋଡ଼ି ରହି ଗଜା ହେଉଛି। ଆମେ କିଛି ଚାଷୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ଅବସ୍ଥାରେ ଚାଷୀ ଏବେ ଅଛି, ଧାନ ମଣ୍ଡିରେ ପୋଡ଼ି ଗଜା ହେଉଛି, ଟୋକନ ଲ୍ୟାପ୍ସ ହୋଇଗଲାଣି, ସରକାର କିଛି ଶୁଣୁନାହାନ୍ତି, କ'ଣ କହିବେ? ଦେଖୁନ୍, ଯେ ଦୀର୍ଘ ଦିନ ହେଲା ଆମେ ଦାବି କରୁଥିଲେ ଆସୁଛୁଁ ଯେ ସରକାରଙ୍କୁ ବାରମ୍ବାର ଆମେ ଯାଇଥିଲୁ ଏପ୍ରିଲ 30 ତାରିଖ ରାଜସ୍ୱ ମାନେ ଆମର ଯୋଗାଣ କମିଶନର ନିକେ ବି ବୀର ବିକ୍ରମ ଯାଦବ ଆଜ୍ଞାଙ୍କ ନିକେ ଯାଇଥିଲୁ, ଯେ ମାନେ ଆମର ସାଙ୍ଗଠନିକ ସମ୍ପାଦକ ବିଜେଡ଼ିର ବବି ଦାସ ତାଙ୍କର ସାଙ୍ଗେ ସାକ୍ଷାତ କରିଥିଲୁ, ରେଭିନ୍ୟୁ ମିନିଷ୍ଟର ସୁଧାମ ମାରାଣ୍ଡି ସାଙ୍ଗେ ସାକ୍ଷାତ କରିଥିଲୁ, ସମସ୍ତଙ୍କର ସାଙ୍ଗେ ସାକ୍ଷାତ କରି ବିଧାୟକ ସାଙ୍ଗନି ଛୁରିଆ ଆମକୁ ଆମେ ତାହାକୁ ଧରିକିରି ଯାଇଥିଲୁ। କିନ୍ତୁ ସେନୁ ଆମକୁ ପ୍ରତିଶ୍ରୁତି ମିଳିଥିଲା ଯେ ଯେନ୍ ଜମିନ ମାନେ ବି ଆପଣମାନଙ୍କର ମାନେ କିଛିଟା ତ୍ରୁଟିପୂର୍ଣ୍ଣ ରହୁଛେ, ଯେନ୍ ଜମିର କାର୍ଡ ନାଇଁ ହେବାର ସେ ଜମିର କାର୍ଡ ବି ଆସ୍ବା ବୋଇଲେ ଆର୍ ସୁଚାରୁ ରୂପେ ଧାନ ବିକ୍ରି ହେବା ବୋଲିକରି କମିଶନର ଆମକୁ ମାନେ ପ୍ରତିଶ୍ରୁତି ଦେଇଥିଲେ, ତ ଆମେ ଖୁସିରେ ଆସିଥିଲୁ। କିନ୍ତୁ ଯେତେବେଳେ ମଣ୍ଡି ଷ୍ଟାର୍ଟ ହେଲା ମେ 10 ତାରିଖରୁ ପ୍ରକ୍ରମେଣ୍ଟ ଷ୍ଟାର୍ଟ ହେଲା, ସେତିକି ଦିନ ଠାନୁ ଆମେ ରେଗୁଲାର କୌଣସି ଏନ୍ତା ଗୋଟେ ଦିନଟେ ନାଇଁନ ଯେନ୍ ଦିନ ଆମେ ମାନେ ଯୋଗାଣ ଅଫିସ, ଜିଲ୍ଲାପାଳ ଆରୁ DRCS ସମବାୟ ସମିତି ଆମେ କେନ୍ଟା ଆମେ ଦ୍ୱାରସ୍ଥ ନାହିଁ ବୋଲିକରି କଥା ନାଇଁନ, ଆମେ ଗଲା ପରେ ସେନ୍କେ ଆମର ଅଭିଯୋଗ ପ୍ରାୟ କର୍ତ୍ତେଲ ଯାଉଛୁ, ଡେଲି କରୁଛୁ ଆର୍ ଆସୁଛେ। ଦେଖୁନ୍, ଇହାଦେ ବି କେତେଟେ ଧାନ ଆମର ମାର୍କେଟ ୟାର୍ଡ଼ ମାନକେ ପଡ଼ିଛେ, ଟୋକନ ଗୁଡ଼ାକ ଲ୍ୟାପ୍ସ ହେଇଗଲାନ, ଧାନ ଗଜା ହେଇଗଲାନ। ତାହିଁରୁ ଏଣୁକୁ ଗୋଟେ ବଡ଼ ଦୁଃଖର କଥା ଯେ ଏଇଠାନେ ମାନେ କଟିନି ଛଟିନିଟା ମିଲର୍ସର ଦାଦାଗିରି ବି ବହୁତ ଜୋର ଚାଲିଛେ। ଆମେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ ଯେ ଚାଷୀଙ୍କ ମନରେ କେତେ ଅସନ୍ତୋଷ ବର୍ତ୍ତମାନ ଭରି ରହିଛି, କାରଣ ଗୋଟିଏ ପଟେ ବର୍ଷା ଆଉ ଗୋଟିଏ ପଟେ ଯେତେବେଳେ ଧାନ ମଣ୍ଡିରେ ପଡ଼ି ରହିଛି ଏବଂ ଗଜା ହେବାକୁ ବସିଲାଣି, ଚାଷୀଙ୍କ ଚିନ୍ତା ବଢ଼ୁଛି। ତେବେ ଆମ ସହିତ ଯୋଡ଼ି ରହିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି। କିନ୍ତୁ ବର୍ତ୍ତମାନ ଯିବା ନୂଆପଡ଼ାରୁ ଆମ ପ୍ରତିନିଧି ଯୁଧିଷ୍ଠିର ପଟେଲ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଯୁଧିଷ୍ଠିର, ବର୍ତ୍ତମାନ ନୂଆପଡ଼ାରେ ଚାଷୀଙ୍କ ସ୍ଥିତି କେମିତି ଦେଖୁଛନ୍ତି? ମଣ୍ଡିରେ ଚାଷୀଙ୍କର ଧାନ କେଉଁଭଳି ଅବସ୍ଥାରେ ପଡ଼ିଛି? ହଁ,
ହଁ ଦେଖନ୍ତୁ ଚିନ୍ମୟ, ନୂଆପଡ଼ା ଜିଲ୍ଲାର ବିଭିନ୍ନ ମଣ୍ଡିରେ ଏବେ ଶହ ଶହ ବସ୍ତା ଧାନ ପଡ଼ି ରହିଛି। ଆମେ ଯଦି କହିପାରିବା, ଆମ ପାଖରେ ଯାହା ସୂଚନା ରହିଛି, 50,000 ଉର୍ଦ୍ଧ୍ୱ ପ୍ୟାକେଟ୍ ଧାନ ଜିଲ୍ଲାର ବିଭିନ୍ନ ମଣ୍ଡିରେ ପଡ଼ି ରହିଛି। ଯଦିଓ ବିଭାଗ ତରଫରୁ ଅଘୋଷିତ ମଣ୍ଡି ବନ୍ଦ କରି ଦିଆଗଲାଣି, କେଉଁଠି ମିଲର୍ସ ଆସୁନାହାନ୍ତି, କେଉଁଠି ଗାଡ଼ି ଆସୁନାହିଁ, ଠିକ୍ ସେହିଭଳି କେଉଁଠି ଧାନ ଉଠିପାରୁନି। ତା ସହିତ ମୌସୁମୀ ଯେଉଁ ନୂଆପଡ଼ା ଜିଲ୍ଲାକୁ ଆସିଲାଣି, ବର୍ଷାରେ ଭିଜିକି ବର୍ତ୍ତମାନ ଧାନ ଗଜା ହେବା ଅବସ୍ଥାରେ ହେଲାଣି। ତ ଆମ ସହିତ କିଛି ଚାଷୀ ଅଛନ୍ତି, ବର୍ତ୍ତମାନ ଆମେ ଅଛୁ ନୂଆପଡ଼ା ଜିଲ୍ଲାର ଜଡ଼ାମୁଣ୍ଡା ମଣ୍ଡିରେ ଅଛୁ। ଏଠି ମଧ୍ୟ ସମାନ ଅବସ୍ଥା ଅଛି, 3,000 ଉର୍ଦ୍ଧ୍ୱ ପ୍ୟାକେଟ୍ ଧାନ ଏଇଠି ବର୍ଷାରେ ପଡ଼ି ରହିଛି ଖୋଲା ଆକାଶ ତଳେ। ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, ତାଙ୍କର କ'ଣ ଅସୁବିଧା ହେଉଛି, କ'ଣ ପାଇଁ ତାଙ୍କର ମଣ୍ଡିରୁ ଧାନ ଉଠିପାରିନି। ସାର୍ କାଣା କହିବେ ଆପଣଙ୍କର ମଣ୍ଡି ଆଜି ମଣ୍ଡିରୁ ଧାନ ଉଠିନି ପାରବା? ମୁଁ ଜଣେ କିଷାନ ଦୁର୍ଲଭ ବିଶ୍ୱାଳ ମୁନ୍ନା। ଆମର ଗତ 25 ତାରିଖରୁ ଆମର ଏନ ମଣ୍ଡି ଚାଲିଲା, ଆରୁ ଆଜିକି 18 ଦିନ ହେଲା। ଯେତେ ଧାନ ଯିବାର କଥା ସେ ଅନୁପାତରେ ଧାନ ଯିବାର ନେଇ, ଯେନ୍ଟାକି ଖୋଲା ଆକାଶ ତଳେ ଧାନ ହଜାର ହଜାର ପାକି ଭିଜି ଯାଉଛେ। ଯେନ୍ ଯାର ବ୍ୟବସ୍ଥା ଅଛେ, ବ୍ୟବସ୍ଥା ଥାଇକରି ବି ଆମର ମଣ୍ଡିକେ ରୋଡ଼ ନେନ, ସେ ରୋଡ଼ ଯଦି ଥିତା ବେଲେ ଧାନ ନି ଭିଜ୍ତା, ଖୋଲା ଆକାଶ ତଳେ ଧାନ ପଡ଼ିଛେ, ଧାନ ଭିଜି ଯାଉଛେ। ଆରୁ ମୌସମ ଆସିକରି ଫେର୍ ଆମେ ତଲି ପକାବାର ଲାଗି ସବୁ ରେଡ଼ି କରି ସାରିଲୁନ, ତଲି ପଡ଼ିଗଲା ନା କିଛି ଚାଷୀମାନଙ୍କର, ଆର ଆଜି ତକ୍ ବି ଧାନ ପଡ଼ିଛି, ଆମେ ବିକିନି ପାର୍ବାର। ଯଦି ବି ଧାନ ବିକି ପାର୍ମୁ ବେଲେ ସେ ହିସାବରେ ଯେ କିଛି ଧାନ ଆମର ରହିଯାଉଛେ କେନାଲ ଜମିରେ ବି, ମାନେ ଆମର ଆରଇ ମହୋଦୟ ଖିଲାପି କରି କରି ଶୁଖା ଜମି ବାଲେକେ ଯାଇ ଯେ ଚାଷ ନକରି ତାକେ ଟାର୍ଗେଟ ଦେଇ ଦେଇଛନ୍। ମନରେ ଅନେକ କଷ୍ଟ ରହିଛି, କାରଣ ମଣ୍ଡିରେ ଧାନ ପଡ଼ି ରହିଛି, ବର୍ଷାରେ ଭିଜୁଛି ଏବଂ ଧାନ ଗଜା ହେବାକୁ ବସିଲାଣି, କିନ୍ତୁ ସେପଟରେ ମଣ୍ଡିରେ ଯେଉଁ ଅବ୍ୟବସ୍ଥା, ଟୋକନ ସମସ୍ୟା, ଇଏ ସବୁ ଚାଷୀଙ୍କ ଚିନ୍ତାକୁ ଦ୍ୱିଗୁଣିତ କରୁଛି। ଆଶା କରୁଛୁ ଅନ୍ତତଃ ପ୍ରଶାସନ ଏ ଦିଗରେ ଦୃଷ୍ଟିପାତ କରୁ। ତେବେ ବହୁତ ବହୁତ ଧନ୍ୟବାଦ, ଆମ ସହିତ ନୂଆପଡ଼ାରୁ ଯୁଧିଷ୍ଠିର ପଟେଲ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଏବଂ ବରଗଡ଼ରୁ ମନୀଷ ଶର୍ମା ମଧ୍ୟ ଯୋଡ଼ି ହୋଇଥିଲେ। ସମସ୍ତଙ୍କର ଅଧିକ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ପ୍ରଶାସକ ଡକ୍ଟର ଗୁରୁପ୍ରସାଦ ମହାପାତ୍ରଙ୍କର ଦେହାନ୍ତ, ସେ ଥିଲେ ଭାରତ ସରକାରଙ୍କର ଶିଳ୍ପ ଆଭ୍ୟନ୍ତରୀଣ ବାଣିଜ୍ୟ ବିକାଶ ମନ୍ତ୍ରଣାଳୟର ସଚିବ। ଗୁଜରାଟ କ୍ୟାଡର ଆଇଏଏସ୍ ଥିଲେ ସ୍ୱର୍ଗତ ମହାପାତ୍ର। କୋଭିଡରେ ଆକ୍ରାନ୍ତ ହୋଇ ତାଙ୍କର ଦେହାନ୍ତ ହୋଇଥିବା ସୂଚନା ମିଳିଛି। ପୂର୍ବରୁ ଶ୍ରୀ ମହାପାତ୍ର ଏୟାରପୋର୍ଟ ଅଥରିଟିର ଅଧ୍ୟକ୍ଷ ଭାବରେ କାମ କରି ସୁନାମ ଅର୍ଜନ କରିଥିଲେ। ବିମାନ ବନ୍ଦର ଭିତ୍ତିଭୂମି ବିକାଶରେ ତଥା ମେଟ୍ରୋ ସହର ଛାଡ଼ି ଟାୟାର 2 ଓ ଟାୟାର 3 ସହରମାନଙ୍କରେ ବିମାନ ଭିତ୍ତିଭୂମି ବିକାଶରେ ତାଙ୍କର ବଡ଼ ଯୋଗଦାନ ଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଆସୋସିଏଟ୍ ଏଡିଟର ଶାନ୍ତିଭୂଷଣ ମିଶ୍ର ଯୋଡ଼ି ହୋଇଛନ୍ତି। ଶାନ୍ତିଭୂଷଣ, ପୁଣି ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ଆମେ ଗୁଜରାଟ କ୍ୟାଡରର ଆଇଏଏସ୍ ଥିଲେ ଯିଏ ସ୍ୱର୍ଗତ ମହାପାତ୍ର, ତାଙ୍କୁ ଆମେ ହରାଉଛୁ, ବା ବାଣିଜ୍ୟ ବିକାଶ ମନ୍ତ୍ରଣାଳୟର ସେ ସଚିବ ଥିଲେ। କ'ଣ ଅଧିକ ସ୍ମୃତି ତାଙ୍କର ସେୟାର କରିବା ପାଇଁ ଚାହିଁବେ? ତେବେ ଡକ୍ଟର ଗୁରୁପ୍ରସାଦ ମହାପାତ୍ରଙ୍କର ଦେହାନ୍ତ ଘଟିଛି, ସେ ଥିଲେ ଭାରତ ସରକାରଙ୍କର ଶିଳ୍ପ ଆଭ୍ୟନ୍ତରୀଣ ବାଣିଜ୍ୟ ବିକାଶ ମନ୍ତ୍ରଣାଳୟର ସଚିବ। ଗୁଜରାଟ କ୍ୟାଡରର ଆଇଏଏସ୍ ଥିଲେ ସ୍ୱର୍ଗତ ମହାପାତ୍ର, କୋଭିଡରେ ଆକ୍ରାନ୍ତ ହୋଇ ତାଙ୍କର ଦେହାନ୍ତ ହୋଇଥିବା ସୂଚନା ମିଳିଛି। ପୂର୍ବରୁ ଶ୍ରୀ ମହାପାତ୍ର ଏୟାରପୋର୍ଟ ଅଥରିଟିର ଅଧ୍ୟକ୍ଷ ଭାବରେ କାମ କରି ସୁନାମ ଅର୍ଜନ କରିଥିଲେ। ବିମାନ ବନ୍ଦର ଭିତ୍ତିଭୂମି ବିକାଶରେ ତଥା ମେଟ୍ରୋ ସହର ଛାଡ଼ି ଟାୟାର 2 ଓ ଟାୟାର 3 ସହରମାନଙ୍କରେ ବିମାନ ଭିତ୍ତିଭୂମି ବିକାଶରେ ତାଙ୍କର ବଡ଼ ଯୋଗଦାନ ଥିଲା। ଗୁଜରାଟ କ୍ୟାଡର ଆଇଏଏସ୍ ଭାବରେ ସେ ସୁରଟ ମ୍ୟୁନିସିପାଲ କମିଶନର ଥିଲେ। ଏହି ବୟନଶିଳ୍ପର ପେଣ୍ଠସ୍ଥଳୀକୁ ଆଦର୍ଶ ନଗର ପରିଚାଳନାର କେନ୍ଦ୍ର ଭାବରେ ପ୍ରତିଷ୍ଠିତ କରିଥିଲେ। ସୁରଟର କଟନ ବର୍ଜ୍ୟ ପରିଚାଳନା ଏବଂ ଉତ୍ତମ ଭିତ୍ତିଭୂମି ସହ ସହରକୁ ନୂଆ ପରିଚୟ ଦେଇଥିଲେ। ସାବରମତୀ ରିଭରଫ୍ରଣ୍ଟ ସହରାଞ୍ଚଳ ବସ୍ ଯୋଗାଯୋଗ ବିକାଶରେ ତାଙ୍କର ମଧ୍ୟ ବଡ଼ ଭୂମିକା ଥିଲା। ଓଡ଼ିଶାର ସୁନାମଧନ୍ୟ ସାହିତ୍ୟିକ ମହାପାତ୍ର ନୀଳମଣି ସାହୁଙ୍କର ସୁପୁତ୍ର ଥିଲେ ଡକ୍ଟର ଗୁରୁପ୍ରସାଦ। ତାଙ୍କର ବିୟୋଗରେ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। ତେବେ ଆଉ ଜଣେ ବରିଷ୍ଠ ପ୍ରଶାସକଙ୍କୁ ହରାଇ ଆଜି ପୁରା ଦେଶ ଶୋକ ପ୍ରକାଶ କରୁଛି। ବରିଷ୍ଠ ପ୍ରଶାସକ ଡକ୍ଟର ଗୁରୁପ୍ରସାଦ ମହାପାତ୍ରଙ୍କର ଦେହାନ୍ତ ଘଟିଛି। ସେ ଥିଲେ ଭାରତ ସରକାରଙ୍କର ଶିଳ୍ପ ଆଭ୍ୟନ୍ତରୀଣ ବାଣିଜ୍ୟ ବିକାଶ ମନ୍ତ୍ରଣାଳୟର ସଚିବ। ଗୁଜରାଟର କ୍ୟାଡର ଆଇଏଏସ୍ ଥିଲେ ସ୍ୱର୍ଗତ ମହାପାତ୍ର, କୋଭିଡରେ ଆକ୍ରାନ୍ତ ହୋଇ ତାଙ୍କର ଦେହାନ୍ତ ହୋଇଥିବା ସୂଚନା ଆସୁଛି।
କୋଭିଡ୍ରେ ଆକ୍ରାନ୍ତ ହୋଇ ତାଙ୍କର ଦେହାନ୍ତ ହୋଇଛି। ପୂର୍ବରୁ ଶ୍ରୀ ମହାପାତ୍ର ଏୟାରପୋର୍ଟ ଅଥରିଟିର ଅଧ୍ୟକ୍ଷ ଭାବରେ କାମ କରି ସୁନାମ ଅର୍ଜନ କରିଥିଲେ। ବିମାନ ବନ୍ଦର ଭିତ୍ତିଭୂମି ବିକାଶରେ ତଥା ମେଟ୍ରୋ ସହର ଛାଡ଼ି ଟାୟାର ଟୁ ଟାୟାର ଥ୍ରୀ ସହରମାନଙ୍କରେ ବିମାନ ଭିତ୍ତିଭୂମି ବିକାଶରେ ତାଙ୍କର ବଡ଼ ଯୋଗଦାନ ଥିଲା। ଗୁଜରାଟର କ୍ୟାଡର ଆଇଏଏସ୍ ଭାବରେ ସେ ସୁରଟ ମ୍ୟୁନିସିପାଲ କମିଶନର ଥିଲେ। ବୟନ ଶିଳ୍ପର ପେଣ୍ଠସ୍ଥଳୀକୁ ଆଦର୍ଶ ନଗର ପରିଚାଳନାର କେନ୍ଦ୍ର ଭାବରେ ପ୍ରତିଷ୍ଠିତ କରିଥିଲେ। ସୁରଟର କଟନ ବର୍ଜ୍ୟ ପରିଚାଳନା ଏବଂ ଉତ୍ତମ ଭିତ୍ତିଭୂମି ସହ ସହରକୁ ନୂଆ ପରିଚୟ ଦେଇଥିଲେ। ସାବରମତୀ ରିଭରଫ୍ରଣ୍ଟ ସହରାଞ୍ଚଳ ପରେ ବସ୍ ଯୋଗାଯୋଗ ବିକାଶରେ ତାଙ୍କର ବଡ଼ ଭୂମିକା ଥିଲା। ଓଡ଼ିଶାର ସୁନାମଧନ୍ୟ ସାହିତ୍ୟିକ ମହାପାତ୍ର ନୀଳମଣି ସାହୁଙ୍କର ସୁପୁତ୍ର ଥିଲେ ଡକ୍ଟର ଗୁରୁପ୍ରସାଦ। ତାଙ୍କର ବିୟୋଗରେ ଶୋକର ଛାୟା ଖେଳିଯାଇଛି। ପୁଣି ଆଉ ଏକ ଦୁଃଖଦ ଖବର ଆମ ସାମ୍ନାକୁ ଆସୁଛି ଯେ ବରିଷ୍ଠ ପ୍ରଶାସକ ଡକ୍ଟର ଗୁରୁପ୍ରସାଦ ମହାପାତ୍ରଙ୍କର ଦେହାନ୍ତ ଘଟିଛି। ଟାୟାର ଟୁ ଟାୟାର ଥ୍ରୀ ସହରରେ ବିମାନ ଭିତ୍ତିଭୂମି ବିକାଶରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିଲା। ସୁରଟରେ କଠିନ ବର୍ଜ୍ୟ ପରିଚାଳନାରେ ମଡେଲ ତିଆରି କରିଥିଲେ ଡକ୍ଟର ଗୁରୁପ୍ରସାଦ ମହାପାତ୍ର। ତେବେ ତାଙ୍କୁ ଆଜି ହରାଇ ସବୁଠି ଶୋକର ଛାୟା ଖେଳିଯାଇଛି ଏବଂ ତାଙ୍କର ଇଏ ଦେଶକୁ ସୁଚାରୁ ରୂପେ ପରିଚାଳନା କରିବାରେ ମଧ୍ୟ ଅନେକ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ରହିଥିଲା। ଯେମିତିକି ସେ ଟାୟାର ଟୁ ଟାୟାର ଥ୍ରୀ ସହରରେ ବିମାନ ଭିତ୍ତିଭୂମି ବିକାଶ କରିଥିଲେ ଏବଂ ଏହା ସହିତ ସୁରଟରେ କଠିନ ବର୍ଜ୍ୟ ପରିଚାଳନାରେ କେମିତି ତାକୁ ତଦାରଖ କରାଯିବ ସେ ଦିଗରେ ମଧ୍ୟ କାମ କରିଥିଲେ। ଶିଳ୍ପ ଓ ଆଭ୍ୟନ୍ତରୀଣ ବାଣିଜ୍ୟ ବିକାଶ ମନ୍ତ୍ରଣାଳୟର ସଚିବ ରହିଥିଲେ ଭାରତ ସରକାରଙ୍କର ଡକ୍ଟର ଗୁରୁପ୍ରସାଦ ମହାପାତ୍ର। ଏୟାରପୋର୍ଟ ଅଥରିଟିର ଅଧ୍ୟକ୍ଷ ଭାବରେ ସୁନାମ ମଧ୍ୟ ସେ ଅର୍ଜନ କରିଥିଲେ। ଆଉ ଜଣେ ଯୋଗ୍ୟ ସନ୍ତାନଙ୍କୁ ଆଜି ମଧ୍ୟ ଆଜି ମାଟିମା ହରଉଛି, କାରଣ ପୁଣି ଜଣେ ବରିଷ୍ଠ ପ୍ରଶାସକ ସେ ଆଜି ଆମ ପାଖରେ ନାହାନ୍ତି। ଡକ୍ଟର ଗୁରୁପ୍ରସାଦ ମହାପାତ୍ରଙ୍କର ଦେହାନ୍ତ ଘଟିଛି। ସେ ଭାରତ ସରକାରଙ୍କର ଶିଳ୍ପ ଓ ବାଣିଜ୍ୟ ବିକାଶ ମନ୍ତ୍ରଣାଳୟର ସଚିବ ରହିଥିଲେ। ତେବେ ଗୁଜରାଟ କ୍ୟାଡର ଆଇଏଏସ୍ ଥିଲେ ସ୍ୱର୍ଗତ ମହାପାତ୍ର। କୋଭିଡ୍ରେ ଆକ୍ରାନ୍ତ ହୋଇ ତାଙ୍କର ଦେହାନ୍ତ ହୋଇଥିବା ଯାହା ସୂଚନା ଆସି ପହଞ୍ଚୁଛି। ପୂର୍ବରୁ ଶ୍ରୀ ମହାପାତ୍ର ଏୟାରପୋର୍ଟ ଅଥରିଟିର ଅଧ୍ୟକ୍ଷ ଭାବରେ କାମ କରି ସୁନାମ ଅର୍ଜନ କରିଛନ୍ତି। ବିମାନ ବନ୍ଦର ଭିତ୍ତିଭୂମି ବିକାଶରେ ତଥା ମେଟ୍ରୋ ସହର ଛାଡ଼ି ଟାୟାର ଟୁ ଟାୟାର ଥ୍ରୀ ସହରର ବିମାନ ଭିତ୍ତିଭୂମି ବିକାଶରେ ତାଙ୍କର ବଡ଼ ଯୋଗଦାନ ଥିଲା। ଗୁଜରାଟ କ୍ୟାଡର ଆଇଏଏସ୍ ଭାବରେ ସେ ସୁରଟ ମ୍ୟୁନିସିପାଲ କମିଶନର ଥିଲେ। ଏହି ବୟନ ଶିଳ୍ପର ପେଣ୍ଠସ୍ଥଳୀକୁ ଆଦର୍ଶ ନଗର ପରିଚାଳନାର କେନ୍ଦ୍ର ଭାବରେ ପ୍ରତିଷ୍ଠିତ କରିଥିଲେ। ବର୍ତ୍ତମାନ ସମୟ ହେଉଛି ଏକ ଛୋଟ ବ୍ରେକ୍ ପରେ ଜାରି ରହିବ ଖବର।